ମୁଁ ଅରବିନ୍ଦ ସାର୍ ମହାନ୍ତ ଲର୍ଣ୍ଣିଂ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ନୂତନ ବିଷୟକୁ ପଢ଼ିବା। ଆଉ ବିଷୟଟି ହେଉଛି ୟୁଜ୍ ଅଫ୍ ୟୁ ଆଣ୍ଡ ଦେ। ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ନ୍ୟୁ ୱେରେ ଯେଉଁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରେଜେଣ୍ଟ କରୁଛି ତାହା ଆପଣଙ୍କ ନିକଟରେ ଉପଲବ୍ଧ ହୋଇପାରିବ। ତେବେ ଆରମ୍ଭ କରିବା ୟୁଜ୍ ଅଫ୍ ୟୁ ଆଣ୍ଡ ଦେ। ୟୁଜ୍ ଅଫ୍ ୟୁ ଆଣ୍ଡ ଦେ। ଦେଖ ପିଲାମାନେ, ଏଇ ୟୁ ଆଉ ଦେକୁ ଆମେ କେଉଁ ଜାଗାରେ କିଭଳି ଭାବରେ ବ୍ୟବହାର କରିବା ବାକ୍ୟରେ, ସେ ବିଷୟରେ ଆଜି ଆମେ ଶିଖିବା। ତ ପ୍ରଥମେ ୟୁର ବ୍ୟବହାର ଆମେ ଶିଖିବା। ଏଇ ପ୍ରଥମ ଦୁଇଟି ବାକ୍ୟକୁ ଦେଖ, ୟୁ ଆର୍ ଏ ଡକ୍ଟର ଆଉ ୟୁ ଆର୍ ଡକ୍ଟର୍ସ। ଏ ଦୁଇଟି ଯାକ ବାକ୍ୟ ଗୋଟିଏ ସିଙ୍ଗୁଲାରରେ ଅଛି ପ୍ରଥମ ବାକ୍ୟ, ଆଉ ଗୋଟିଏ ପ୍ଲୁରାଲରେ ଅଛି। ତ ୟୁ ଯଦିଓ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ତଥାପି ସିଏ ଦୁଇଟି ଫର୍ମରେ ରହିପାରୁଛି, ଉଭୟ ସିଙ୍ଗୁଲାର ଆଉ ପ୍ଲୁରାଲ। ବୁଝିହେଲା? ଏବେ ଆମେ ଆଉ ୟୁକୁ କିଭଳି ଭାବରେ ବ୍ୟବହାର କରୁଛେ ଦେଖିବା। ଦେଖ ପିଲାମାନେ, ଦୁଇଟି ମୁଁ ସେଣ୍ଟେନ୍ସ ଲେଖିଛି। ୟୁ ଆର୍ ଏ ବୟ ଆଉ ହି ଗେଭ୍ ୟୁ ଏ ବୁକ୍। ଏଇଠି ୟୁ ଆଉ ୟୁ, ପ୍ରଥମ ବାକ୍ୟରେ ୟୁ ସିଙ୍ଗୁଲାର ସବଜେକ୍ଟ ହିସାବରେ ବ୍ୟବହାର ହୋଇଥିଲା ବେଳେ, ଦ୍ୱିତୀୟ ବାକ୍ୟରେ ୟୁ କିନ୍ତୁ ଅବଜେକ୍ଟ ପ୍ଲେସ୍ରେ ବ୍ୟବହାର କରାଯାଇଛି। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା, ଗୋଟିଏ ଶବ୍ଦ ଯେ ଦୁଇଟି ଜାଗାରେ ବ୍ୟବହାର ହୋଇପାରୁଛି, ସବଜେକ୍ଟ ଆଉ ଅବଜେକ୍ଟ। ଏବେ ଆମେ ଦେଖିବା ଯେ ଦେକୁ ଆମେ କିଭଳି କେଉଁ ଜାଗାରେ ବ୍ୟବହାର କରିପାରୁଛେ। ଦେ ଦେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର, କିନ୍ତୁ ଏ ଦେର ଯେଉଁ ସିଙ୍ଗୁଲାର ଫର୍ମ ଅଛି ସେ ତିନୋଟି ରୂପରେ ଅଛି। ଗୋଟେ ହେଉଛି ହି, ସି ଆଉ ଇଟ୍। ଏଇ ହି, ସି, ଇଟ୍ର ପ୍ଲୁରାଲ ଫର୍ମ ହେଉଛି ଦେ। ତାହେଲେ ଆମେ କିପରି ସିଙ୍ଗୁଲାର ଓ ପ୍ଲୁରାଲକୁ କନଭର୍ଟ ହେଉଛି ତାକୁ ଟିକେ ଦେଖିବା। ହି ଇଜ୍ ଏ ଟିଚର, ଏ ସିଙ୍ଗୁଲାର ଅଛି, ତାକୁ ପ୍ଲୁରାଲ କରିଦେଲେ ହେଇଯାଉଛି ଦେ ଆର୍ ଟିଚର୍ସ। ସେମିତି ସି ଇଜ୍ ଏ ନର୍ସ, ତାକୁ ପ୍ଲୁରାଲ କଲେ ହେଉଛି ଦେ ଆର୍ ନର୍ସେସ୍। ଇଟ୍ ଇଜ୍ ଏ ମଙ୍କି, ତାକୁ ପ୍ଲୁରାଲ କଲେ ହେଉଛି ଦେ ଆର୍ ମଙ୍କି। ତ ଏଇଭଳି ଭାବରେ ଆମେ ଦେକୁ ବ୍ୟବହାର କରୁଛେ। ଆଉ ଏଇଠୁ ଜାଣିଲେ ଯେ ଦେକୁ କେବଳ ପ୍ଲୁରାଲ ଫର୍ମରେ ହିଁ ବ୍ୟବହାର କରାଯାଇପାରେ। ତା ଯେଉଁ ସିଙ୍ଗୁଲାରର ତିନୋଟି ରୂପ ଅଛି, ସେ ତିନୋଟି ରୂପର ଗୋଟିଏ ମାତ୍ର ପ୍ଲୁରାଲ ଫର୍ମ ହେଉଛି ଦେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରହୁଛି, ନମସ୍କାର।